ଉଚ୍ଚା ଉଚ୍ଚା ପଥର ଖୁଣ୍ଟି ଉପରେ ମଧ୍ୟଯୁଗୀୟ ଖେଳଣା। ପ୍ରଥମେ ଆପଣ ଏହାକୁ ଦେଖି କୌଣସି ଅନ୍ୟ ଧର୍ମର ସ୍ମାରକ ବୋଲି ଭାବିପାରନ୍ତି, କିନ୍ତୁ ଏହି ସୁଦୃଶ୍ୟ ନିର୍ମାଣ ସମ୍ମୁଖରେ ଆପଣ ଯୋଡ଼ା ସିଂହ ମୂର୍ତ୍ତିକୁ ଦେଖି ବାସ୍ତବତା ପରିକଳ୍ପନା କରିପାରନ୍ତି। ଏହା କୌଣସି କୋର୍ଟ ଗୃହ କି ଚର୍ଚ୍ଚ ନୁହେଁ, ଏହା ଗୋଟିଏ ପ୍ରାଚୀନ ଜଗନ୍ନାଥ ମନ୍ଦିର, ଯାହା ପୁଣି ଓଡ଼ିଶା ବାହାରେ କୌଣସି ସ୍ଥାନରେ ନାହିଁ, ବରଂ ରହିଛି ଆମ କଟକ ଜିଲ୍ଲାର ଆଠଗଡ଼ରେ। ଜଗନ୍ନାଥ ମନ୍ଦିର ଓଡ଼ିଆ ଜାତିର ପ୍ରାଣ କେନ୍ଦ୍ର, ଓଡ଼ିଆ ଜାତିର ପ୍ରିୟ ଠାକୁର, ତାଙ୍କ ଦେଉଳ ବଡ଼ ଦେଉଳ, ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ। ନିର୍ମାଣ ଶୈଳୀ ଦୃଷ୍ଟିରୁ ସାରା ଓଡ଼ିଶା ଓ ଓଡ଼ିଶା ବାହାରେ ଥିବା ଜଗନ୍ନାଥ ମନ୍ଦିର ଏକାଭଳି ଦିଶେ, କିନ୍ତୁ ଆମେ ଯେଉଁ ମନ୍ଦିର ଦେଖାଉଛୁ ତାହା ଆପଣଙ୍କୁ ବିସ୍ମିତ କରାଇପାରେ। କଟକ ଜିଲ୍ଲା ନରସିଂହପୁରର ଏହି ଜଗନ୍ନାଥ ମନ୍ଦିର ଖ୍ରୀଷ୍ଟୀୟ 1686ରେ ନିର୍ମାଣ ହୋଇଥିଲା। ସମୟକ୍ରମେ କୌଣସି କାରଣରୁ ଏହା ଚିହ୍ନ ହୋଇପଡ଼ିଲା। ପରେ ନରସିଂହପୁରର ରାଜା ଅନନ୍ତ ନାରାୟଣ ମାନସିଂ ଏହାର ପୁନଃ ନିର୍ମାଣ କଲେ। ଇତିହାସ କହୁଛି 1934 ବେଳକୁ ଏହା ପୁନଃ ନିର୍ମାଣ ହୁଏ। ମନ୍ଦିରର ବିଶେଷତ୍ୱ ହେଲା ଯେ ଏହା ପାରମ୍ପରିକ ଉତ୍କଳୀୟ ମନ୍ଦିର ଶିଳ୍ପଶୈଳୀରେ ନିର୍ମିତ ହୋଇନାହିଁ, ଏହାକୁ ଏକ ବ୍ରିଟିଶ କୋର୍ଟ ଅନୁରୂପ ନିର୍ମାଣ କରାଯାଇଛି। ସମ୍ଭବତଃ ଏହା ସମଗ୍ର ଭାରତବର୍ଷରେ ଏକମାତ୍ର ଏହି ବ୍ରିଟିଶ ଶୈଳୀରେ ନିର୍ମିତ ଜଗନ୍ନାଥ ମନ୍ଦିର। ଭିତରେ କୋଟି ଓଡ଼ିଆର ମୌଡ଼ମଣି ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଓ ସୁଦର୍ଶନ ପୂଜିତ ହେଉଛନ୍ତି। ସ୍ଥାନଟି ଅପୂର୍ବ ରମଣୀୟ ମଧ୍ୟ, ଏଣୁ ସମୟ ପାଇଲେ ଏହି ବିରଳ ଜଗନ୍ନାଥ ମନ୍ଦିରକୁ ଆସି ମହାପ୍ରଭୁଙ୍କ କୃପା ଲାଭ କରନ୍ତୁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।